ଶାନ୍ତିଭୂଷଣ ବାବୁ ଯଦି ଏ ତଦନ୍ତ ପରିସର ଭୁକ୍ତ ଯଦି ମନ୍ତ୍ରୀମାନଙ୍କୁ ଯୋଉଟା ଯୋଉ ପାଞ୍ଚ ଜଣ ମନ୍ତ୍ରୀ ଉଚ୍ଚସ୍ତରୀୟ ମନ୍ତ୍ରୀମଣ୍ଡଳ ଯୋଉ ମନ୍ତ୍ରୀମାନଙ୍କର ଯୋଉ କମିଟି ଗଠନ ହେଇଥିଲା ଯଦି ସିଏ ମନ୍ତ୍ରୀମାନଙ୍କୁ ଇଏ ତଦନ୍ତ ପରିସର ଭୁକ୍ତ କରାନଯାଏ ତାହେଲେ ଇଏ ତଦନ୍ତ କୌଣସି ତାର ଅର୍ଥ ରହିବ ନାହିଁ। ତଦନ୍ତର ଠିକ୍ ବାଟରେ ଯାଉଛି ବୋଲି କହି ହେବ ନାହିଁ, ତଦନ୍ତ ଠିକ୍ ହେଇ ହିଁ ପାରିବ ନାହିଁ। କାରଣ ଯେଉଁ ଉଚ୍ଚସ୍ତରୀୟ ମନ୍ତ୍ରୀମାନଙ୍କର କମିଟି ହେଇଛି, ସ୍ପଷ୍ଟ ଭାବରେ ସେ ହେମନ୍ତ ଶର୍ମା ଏବଂ ଆର ଜଣେ ଆଇଏଏସ୍ ଅଫିସର ଯାମିନୀ ଷଡ଼ଙ୍ଗୀ ସେ କହିଛନ୍ତି ଯେ ମନ୍ତ୍ରୀମାନଙ୍କର ଆପ୍ରୁଭାଲ, ମନ୍ତ୍ରୀ ସ୍ତରୀୟ କମିଟିର ଆପ୍ରୁଭାଲ ପରେ ସେ କିଣିଛନ୍ତି ଏବଂ ପ୍ରେସ୍ ମିଟ୍ରେ ତାକୁ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ତାକୁ କହିଛନ୍ତି ଯେ ଏଇଟା କେନ୍ଦ୍ରର ଗାଇଡ଼ଲାଇନ୍ ଅନୁସାରେ ଆମେ କରିଛୁ, ବ୍ଲାଙ୍କ ଚେକ୍ ଦେଇଥିଲୁ। ହେମନ୍ତ ଶର୍ମା କହୁଛନ୍ତି ବ୍ଲାଙ୍କ ଚେକ୍ ଦେଇଥିଲା, ବ୍ଲାଙ୍କ ଚେକ୍ କିଏ ଦେଇଥିଲା? ସରକାରର ବ୍ଲାଙ୍କ ଚେକ୍ ଦେବାର ଅଧିକାରୀ ଜଣକ କିଏ? ତେଣୁ ଯଦି ମନ୍ତ୍ରୀମାନଙ୍କୁ ଏ ତଦନ୍ତ ପରିସରଭୁକ୍ତ କରାନଯାଏ ତାହେଲେ ତଦନ୍ତର କୌଣସି ମାନେ ରହିବ ନାହିଁ।